ଭଗବତ ଗୀତା କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରକୁ ମିଳିପାରେ ଭାରତୀୟ ସାମରିକ ପ୍ରଶିକ୍ଷଣ ପାଠ୍ୟକ୍ରମରେ ସ୍ଥାନ। ଭାରତୀୟ ସାମରିକ ପ୍ରଶିକ୍ଷଣରେ ସାମିଲ ହୋଇପାରେ ଭାରତର ପ୍ରାଚୀନ ସାହିତ୍ୟ। ପ୍ରତିରକ୍ଷା ବ୍ୟବସ୍ଥାର ଭାରତୀୟକରଣ କରିବା ପାଇଁ ମୋଦୀ ସରକାର ଫୋକସ୍ ଦେଉଛନ୍ତି। ପ୍ରତିରକ୍ଷା ଅଧିକାରୀମାନଙ୍କ ମଧ୍ୟରେ ନେତୃତ୍ୱ କ୍ଷମତା ବିକଶିତ କରିବା ପାଇଁ କାମ କରୁଥିବା ସିକନ୍ଦରାବାଦସ୍ଥିତ କଲେଜ ଅଫ୍ ଡିଫେନ୍ସ ମ୍ୟାନେଜମେଣ୍ଟ ଭାରତ ସରକାରଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛି। ଏହି ପରାମର୍ଶକୁ ସ୍ୱୀକାର କରାଗଲେ ପ୍ରତିରକ୍ଷା ବ୍ୟବସ୍ଥାର ଭାରତୀୟକରଣ କରିବାରେ ସହାୟତା ମିଳିବ। କଲେଜ ଅଫ୍ ଡିଫେନ୍ସ ମ୍ୟାନେଜମେଣ୍ଟ ଦେଇଥିବା ପରାମର୍ଶରେ କହିଛି ଯେ ପ୍ରତିରକ୍ଷା ଅଧିକାରୀମାନଙ୍କୁ ଦିଆଯାଉଥିବା ପ୍ରଶିକ୍ଷଣ ପାଠ୍ୟକ୍ରମରେ ପ୍ରାଚୀନ ଭାରତୀୟ ସାହିତ୍ୟକୁ ସାମିଲ କରାଯିବା ଉଚିତ। କୁରୁକ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିସୃତ ଭଗବତ ଗୀତା, କୌଟିଲ୍ୟଙ୍କ ରଚିତ ଅର୍ଥଶାସ୍ତ୍ର ଆଉ ତିରୁବଲୁବରଙ୍କ ରଚିତ ତିରୁକୁରଲକୁ ଏହି ପାଠ୍ୟକ୍ରମରେ ସାମିଲ କରିବାକୁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ଭାରତୀୟ ସଂସ୍କୃତି ଅଧ୍ୟୟନ ଫୋରମ ତିଆରି କରିବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଏହା ସହିତ ଭାରତୀୟ ସଂସ୍କୃତି କ୍ଲବ ପ୍ରତିଷ୍ଠା କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହି କ୍ଲବ ଜରିଆରେ ପ୍ରାଚୀନ ଭାରତୀୟ ସାହିତ୍ୟକୁ ଉପଲବ୍ଧ କରାଇବା ସହ ଏହାସହ ସମ୍ପର୍କିତ ରିସର୍ଚ୍ଚ ସାମଗ୍ରୀ ଅନ୍ଲାଇନ୍ ଜରିଆରେ ଉପଲବ୍ଧ କରାଯାଇପାରିବ। ଏପରି ପ୍ରାସଙ୍ଗିକ ବିଷୟଗୁଡ଼ିକରେ ପ୍ୟାନେଲ ଡିସ୍କସନ୍ ଓ ଗେଷ୍ଟ ଲେକ୍ଚରର ମଧ୍ୟ ଆୟୋଜନ କରାଇବାକୁ ପ୍ରସ୍ତାବ ଦିଆଯାଇଛି। ଏହି ଭଗବତ ଗୀତା ଓ ଅର୍ଥଶାସ୍ତ୍ର ଭଳି ପ୍ରାଚୀନ ଭାରତୀୟ ସାହିତ୍ୟରେ ରଣନୈତିକ ବିଚାର, ଯୁଦ୍ଧକଳା କୌଶଳ, ଯୁଦ୍ଧ ମନୋବିଜ୍ଞାନ ସମ୍ପର୍କିତ ଅନେକ ଜିନିଷ ରହିଛି। ଏହା ଆଜି ମଧ୍ୟ ପ୍ରାସଙ୍ଗିକ, ଏଣୁ ନେତୃତ୍ୱ ବିକାଶ, ଯୁଦ୍ଧ ରଣନୀତି, ରଣନୈତିକ ଚିନ୍ତନ ଆଦି ବିଷୟରେ ଏହି ପ୍ରାଚୀନ ସାହିତ୍ୟର ଉପଯୋଗ କରିବା ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥା ପାଇଁ ଶୁଭଙ୍କର ହେବ। ନରେନ୍ଦ୍ର ମୋଦି ସରକାର କ୍ଷମତାରେ ଆସିବା ପରେ ସେନା ସାମରିକ ବ୍ୟବସ୍ଥାର ଭାରତୀୟକରଣ ଉପରେ ଖୁବ୍ ଅଧିକ ଗୁରୁତ୍ୱ ଦେଉଥିବାରୁ ଖୁବ୍ ଶୀଘ୍ର ଏହି ପ୍ରାଚୀନ ଭାରତୀୟ ସାହିତ୍ୟକୁ ପାଠ୍ୟକ୍ରମରେ ସାମିଲ କରାଯିବା ନେଇ ଅନୁମାନ କରାଯାଉଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।